ଅନ୍ତର୍ଜାତୀୟ ନିଶା ଦ୍ରବ୍ୟ ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ ପାଳନ କରୁଛି ଆଜି ଜିଲ୍ଲା ଅବକାରୀ ବିଭାଗ। ସେଥିପାଇଁ ସକାଳୁ ସକାଳୁ ଏକ ସଚେତନତା ରାଲି ମଧ୍ୟ ବାହାରୁଛି, ଆପଣମାନେ ଦେଖୁଥିବେ। ଯେଉଁଭଳି ଭାବେ ନିଶା ଦ୍ରବ୍ୟ ଦିନକୁ ଦିନ ଅବୈଧ ତାର କାରବାର ହେଉଛି, ଏଥିରେ ନିଶା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ତ ସେଥିପାଇଁ ଅବକାରୀ ବିଭାଗ ପକ୍ଷରୁ ନିଶା ଔଷଧକୁ ନା ସୁସ୍ଥ ଜୀବନକୁ ହଁ ଏଭଳି ଏକ ବାର୍ତ୍ତା ନେଇ ଆଜି ସେ ଏକ ସଚେତନତା ରାଲି କରିଛନ୍ତି। ସହରର ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହୋଇଛନ୍ତି, ସ୍କୁଲ କଲେଜ ପିଲାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ଶତପଥୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ବାର୍ତ୍ତା ଦେଉଛନ୍ତି ସାର୍ ଆଜି ଏ ଯେଉଁ ବାର୍ତ୍ତା ଯେଉଁ ଅପରାଧ ଦୂର କରିବା ପାଇଁ ବା ଅବୈଧ କାରବାରକୁ ନିରୋଧ କରିବା ପାଇଁ ଯେଉଁ ଆଜି ସଚେତନତା ରାଲି ହେଉଛି, ପ୍ରକୃତରେ ଏହାର ପ୍ରଭାବ କେତେ ପଡ଼ିବ? ପ୍ରଭାବ ନିଶ୍ଚୟ ପଡ଼ିବ, କାରଣ ଅପବ୍ରିଷିତ ନିଶା ପର୍ଟିକୁଲାରଲି ଯେ ଇଲିସିଟ ଲିକର ଏବଂ ବ୍ରାଉନ ସୁଗାର ଚରସ ଏବଂ ହେରୋଇନ ଇତ୍ୟାଦି ଅବାଧରେ ବିକ୍ରି ଚାଲିଛି, ଜନସାଧାରଣ ସଚେତନ ହେଲେ ଏହାର ସମାଜରେ ପରିବର୍ତ୍ତନ ଘଟିବ, ଲୋକ ନିଶାଠାରୁ ଦୂରେ ରହିବେ ନିଶ୍ଚିତ ଭାବରେ। ଆମର ପ୍ରତି ଗଳି ପ୍ରତି ସହରରେ ପ୍ରତି ଜାଗାରେ ଆମେ ପ୍ରଚାର କରୁଛୁ ଯେ ଜନସାଧାରଣମାନେ ଅପମିଶ୍ରିତ ନିଶାଠାରୁ ଦୂରେଇ ରୁହନ୍ତୁ। ଯେଉଁଗୁଡ଼ାକ ଡ୍ରଗ୍ସ ଲାଇକ୍ ଆପଣଙ୍କର ହେରୋଇନ ଚରସ ବ୍ରାଉନ ସୁଗାର ଏହାଠାରୁ ଦୂରେଇ ରୁହନ୍ତୁ, ଏବଂ ସ୍କୁଲ କୋମଳମତୀ ପିଲାମାନେ ଏହାକୁ ବ୍ୟବହାର କରନ୍ତୁ ନାହିଁ, ଯେପରି ସମାଜ ଧ୍ୱଂସ ହୋଇଯିବ। ଗୋଟେ ଦିନକୁ ଦିନ ଯୋଉ ବିଶେଷ କରି ଯୁବପିଢ଼ି ମାନେ ଏଥିର ବେଶୀ ଶିକାର ହେଉଛନ୍ତି, ପ୍ରକୃତରେ ଗୋଟେ ଦିନର ଏ ନିରୋଧ ଦିବସ ପାଳନ କଲେ ହବ ନା? ଏକୁ ଆଗକୁ ଆଉ କିଛି ଯୋଉ ସ୍କୁଲ ହଉ କଲେଜ ହଉ ଏସବୁର ସଚେତନତା କାର୍ଯ୍ୟକ୍ରମ ଅଧିକ କରି ଦେଖନ୍ତୁ ଆଜ୍ଞା, ଯୁବ ସମାଜ ଏଥିରେ ପଡ଼ି ଯାଇଛନ୍ତି। ଏଇଟା ଗୋଟେ ଆକ୍ୟୁଟ ଏତେ ଦୂରକୁ ପ୍ରଭାବ ନିଶା ଯେ କି ଯୁବ ସମାଜକୁ କ୍ୟାପଚର କରିଦେଉଛି, କମ୍ ସମୟ ଭିତରେ ନିଶା ତାଙ୍କୁ କିକ୍ ଦେଉଛି, ତେଣୁ ତାକୁ ବନ୍ଦ କରିବା ପାଇଁ ଏ ପ୍ରୟାସ ଚାଲିଛି। ଆମେ ସବୁ ଜାଗାରେ ଜଣାଉଛୁ, ଯେଉଁ ଜାଗାରେ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ ଏ ନିଶା ବିକ୍ରି ହେଉଛି, ଆମକୁ ଖବର ଦିଅନ୍ତୁ, ଆମେ ସେମାନଙ୍କୁ ଧରି କୋର୍ଟ ଫରୱାର୍ଡ଼ କରିବୁ ନିଶ୍ଚିତ। ଯେଉଁଭଳି ଭାବେ ସୂଚନା ଦେଉଥିଲେ କି ଯଦି ଏହାକୁ ଅଧିକରୁ ଅଧିକ ସଚେତନତା କରାଯାଇ ପାରିବ ତ ସେଥିପାଇଁ ତ ନିଶ୍ଚିତ ଭାବରେ ଏହାକୁ ରୋକାଯାଇ ପାରିବ, ସେଥିପାଇଁ ଆପଣ ଦେଖୁଛନ୍ତି ସହର ବିଭିନ୍ନ ସଂଗଠନ ସ୍କୁଲର ଛାତ୍ରଛାତ୍ରୀ ଏସବୁକୁ ମଧ୍ୟ ସାମିଲ ହୋଇଛନ୍ତି, ତ ଏଥିରେ ସାମିଲ ଦେଖୁଛନ୍ତି ସମସ୍ତେ ଯେଉଁ ନିଶା ନିରୋଧ ଦିବସ ମଦୁଆକୁ ଆଉ ଘରେ ପୁରାଣୀ ଏବଂ ମଦୁଆ ପୁଅକୁ କରି ବିଭିନ୍ନ ପ୍ରକାର ଯେଉଁ ପ୍ଲାକାର୍ଡ଼ ଆପଣ ଦେଖୁଛନ୍ତି ସେମାନେ ପ୍ଲାକାର୍ଡ଼ ମାଧ୍ୟମରେ ସେମାନେ ଏହାକୁ ସଚେତନ କରୁଛନ୍ତି ଯେ ସହରରେ ଯେଉଁ ଲୋକମାନେ ଏକ ଏଭଳି କରୁଛନ୍ତି ବା ନିଶା କାରବାର ସାମିଲ ହେଉଛନ୍ତି ସେମାନଙ୍କ ଠାରୁ ଦୂରେଇ ରୁହନ୍ତି। ତ ଆମେ ସହିତ ଆପଣ ଦେଖୁଛନ୍ତି ଯେଉଁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସେମାନେ ସମସ୍ତେ ଯୋଡ଼ି ହୋଇଛନ୍ତି, ଆମେ କିଛି ମହିଳା ବି ଏଥିରେ ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ପ୍ରତିଜ୍ଞା ନେବା। ମ୍ୟାଡ଼ାମ୍, ଆଜି ଏ ଯେଉଁ ଅବୈଧ ନିଶା କାରବାର ଅବୈଧ ନିଶା କାରବାରକୁ ରୋକିବା ପାଇଁ ଏ ଯେଉଁ ଦିବସ ପାଳନ କରାଯାଉଛି ନିରୋଧ ଦିବସ, ପ୍ରକୃତରେ ଏହାଦ୍ୱାରା ସମାଜରେ କେତେ ପ୍ରଭାବ ପଡ଼ିବ? ଯଦି କାରବାର ଯଦି ଦିନକୁ ଦିନ ବଢ଼ିବ ତାହେଲେ କେମିତି ରୋକାଯାଇପାରିବ? ଦେଖନ୍ତୁ, ପ୍ରଥମେ ସେ ଛୋଟ ଛୋଟ ଛୁଆଙ୍କୁ ନେଇକି ଯାଉଛନ୍ତି, ଯେଉଁ ପିଲାକି ଆଉ ବର୍ଷେ ଦୁଇ ବର୍ଷ ପରେ ବି ଆଡିକ୍ଟେଡ୍ ହୋଇଯାଆନ୍ତି, ତ ମୁଁ ଜାଣିଲେ ବିଶେଷ କରି ଏଇ ପିଲାଙ୍କୁ ନେଇକି କନସିୟସନେସ୍ କରିବା କଥା, କନସିୟସନେସ୍ କରିପାରେ ଆହୁରି ଆହୁରି ପ୍ରଚାର ପ୍ରସାର କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଲା ପରିବାର, ଆଜି ବାପା ମାଆ ପିଲାଙ୍କୁ ଗାଇଡ଼ କରିବା ଦରକାର, ତାପରେ ସାମାଜିକ କର୍ମୀ, ବାପା ମାଆ ସବୁବେଳେ ପିଲାଙ୍କୁ ଗାଇଡ଼ କରିପାରୁନାହାନ୍ତି, ସେମାନେ ବାହାରେ ଯଦି ଦେଖିବେ ସେମାନେ ବି ଜଣେଇ ଦରକାର ପୋଲିସକୁ ପ୍ରଶାସନକୁ। ବାପା ମାଆ ମାନେ ଅଧିକ ସଚେତନ ହେବା ସହିତ ଯେଉଁ ସାମାଜିକ କର୍ମୀ ମାନେ ଅଛନ୍ତି ସେମାନଙ୍କୁ ଆହୁରି ଅଧିକ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି, ତ ସେମାନେ ଯଦି ନିଶା ବନ୍ଦ କରିବେ, ଡ୍ରଗ୍ସ ଖାଇବ ଯିଏ ତାକୁ ବଞ୍ଚାଇବ କିଏ, ତା ସହିତ ନିଶା ପ୍ରସାରଣ ବଢ଼ୁଛି, ଯେତେ ଗଣବଳକାର ଘଟୁଛି ସେତେ ଏଭଳି ଏକ ପ୍ଲାକାର୍ଡ଼ ଧରୁଛନ୍ତି, ତ ସେଥିପାଇଁ ସମସ୍ତେ ଦେଖୁଛନ୍ତି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସେମାନେ ପୁରା ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ନାରା ମଧ୍ୟ ସେମାନେ ଏହାକୁ ଦେଉଛନ୍ତି ଯେ ପ୍ରକୃତରେ କେମିତି ଏହାକୁ ରୋକାଯାଇପାରିବ, ଏଥିରେ ଯେଉଁ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ଆମେ ପ୍ରତିଜ୍ଞା ନେବା। ଆଜ୍ଞା, ଆମେ ଦେଖୁଛୁ ନିଶା ପ୍ରସାରଣ ବଢ଼ିଛି, ଭାବେ ଦେଖୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଆମେ ଚାହୁଁଛେ ଯେ ବାଲେଶ୍ୱର ଡ୍ରଗ୍ସ ବନ୍ଦ ହେଇଯାଉ, ତ ଆଉ କେହି ନ ଟାଣନ୍ତୁ, ତ ପୁରା ପ୍ରପର୍ଲି ଚାଲୁ, ମଦ ସେବନ କିଛି ନ ହଉ, ନିଶା ଫିସା କିଛି ନ ଖାଆନ୍ତୁ, ତ ଦେଲେ ବାଲେଶ୍ୱର ଯାଇକି ଇମ୍ପ୍ରୁଭ କରିପାରିବ। କ'ଣ ହେଉଛି ଅସୁବିଧା? ଅସୁବିଧା ଦ୍ୱାରା ଅସୁବିଧା ହେଲାରୁ ଗାଡ଼ି ସମସ୍ତଙ୍କର କ୍ଷତି ହେଉଛି, ପ୍ଲସ୍ ଆକ୍ସିଡେଣ୍ଟ ସବୁ କିଛି ହେଉଛି, ଆଉ ବହୁତ ଲୋକ ଅସୁବିଧା ବି ପାଉଛନ୍ତି, ତ ସେମାନେ ସବୁ ଜିନିଷ ଖରାପ କରିଦେଉଛି ଆମ ଦେହରେ, ତ ଭବିଷ୍ୟତ ପାଇଁ କେହି ଚିନ୍ତା କରିପାରୁନାହାନ୍ତି, ତ ସେଥିପାଇଁ ଆମେ କହୁଛେ ଯେ ସେ ଡ୍ରଗ୍ସଠୁ ନ। ଦେଖୁଛନ୍ତି
ଯେମିତି ଛାତ୍ରମାନେ କହୁଥିଲେ କି ଡ୍ରଗ୍ସ ଠାରୁ ସମସ୍ତେ ଦୂରରେ ରୁହନ୍ତୁ, ଛାତ୍ରଛାତ୍ରୀମାନେ ସମସ୍ତେ ଏକଜୁଟ୍ ହୋଇଛନ୍ତି ଆଜି ପ୍ରକୃତରେ ଯେ କେଉଁଭଳି ଭାବେ ନିଶା କାରବାରକୁ ରୋକାଯାଇ ପାରିବ, ତ ସେଥିଲାଗି ଆପଣ ସମସ୍ତେ ସ୍କୁଲର ଛାତ୍ରଛାତ୍ରୀଙ୍କ ଆରମ୍ଭ କରି ସମସ୍ତେ ସାମିଲ ହୋଇଛନ୍ତି। ସାର୍ କ'ଣ କହିବେ, ଆଜି ଯେଉଁ ଅବୈଧ ନିଶା କାରବାରକୁ ରୋକିବା, ତା ସହିତ ମଦ ଡ୍ରଗ୍ସ ଏସବୁକୁ ଛାଡ଼ିବା ପାଇଁ ଯେଉଁ ସଚେତନତା ବାର୍ତ୍ତା କରାଯାଉଛି, ପ୍ରକୃତରେ ଏ ଯେଉଁ ଗୋଟେ ଦିନ ବର୍ଷର ଥରେ ଏ ଦିବସକୁ ପାଳନ କରାଯାଉଛି, ପ୍ରକୃତରେ ଏହାର କ'ଣ ହେଲେ ଅଧିକ ପ୍ରଚାର ପ୍ରସାର ହୋଇପାରନ୍ତା ଏବଂ ଏ ଜିନିଷକୁ ଯେଉଁ ସାମାଜିକ ଚେତନା ଆସିପାରନ୍ତା ଲୋକଙ୍କର ଆଉ ଅଟକାଯାଇପାରନ୍ତା। ପ୍ରଥମ କଥା ହେଲା ଏହାର ଗୋଟେ ସୁରୁବାତ ହେବା ଦରକାର। ପ୍ରଥମେ ସେଟା ଷ୍ଟାର୍ଟ କଲେ ତାପରେ ଆସ୍ତେ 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 ଚାଲିବ। ବର୍ତ୍ତମାନ ଯେଉଁ ଅବକାରୀ ବିଭାଗ ଆଜି ଷ୍ଟାର୍ଟ କଲା, ସେଥିପାଇଁ ମୁଁ ମଧ୍ୟ ତାଙ୍କୁ କୃତଜ୍ଞତା କରୁଛୁ ଆଉ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛୁ ସିଏ ଏଇଟା ମଝିରୁ ମଝିରେ ଚଲେଇକି ରଖନ୍ତୁ, ଯାହାଫଳରେ କି ଲୋକମାନଙ୍କ କାନର କଥା ପଡ଼ିବ, ଲୋକମାନଙ୍କର ସୁବିଧା ଅସୁବିଧା, ମଦ ଖାଇଲା ମଦ ତ ନୁହେଁ ଡ୍ରଗ୍ସ ଖାଇଲା ବେଳେ କ'ଣ ପ୍ରୋବ୍ଲେମ୍ ହେଉଛୁ ସେଇଟା ବି ବହୁଳ ପ୍ରଚାର ହେବା ଦରକାର, ଯାହାଫଳରେ ଲୋକମାନେ କଷ୍ଟ ସେବା ଆଉ କରିବେନି। କହୁଛନ୍ତି ସେମାନେ କି ଏହାକୁ ସ୍କୁଲ କଲେଜ ମାନଙ୍କରେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ସଚେତନ କରାଯାଉ, କି ତା ସହିତ ଯେଉଁ ଗାର୍ଡିଆନ ମାନେ ଅଛନ୍ତି ସେମାନଙ୍କୁ ଏହାକୁ ବି ସଚେତନ ହେବାର ଆବଶ୍ୟକତା ଅଛି, ଯେ କି ଏହା କରିବା ଦ୍ୱାରା ଟିକେ ଅଧିକ ପ୍ରଭାବ ପଡ଼ିବ ଏବଂ ଲୋକମାନେ ସଚେତନ ହେବେ ସେଗୁଡ଼ା ସ୍କୁଲ। ନିଶ୍ଚିତ ଯେତେ ପ୍ରକାର ହେବ ସ୍କୁଲ ମାନଙ୍କ ଯୋଜନା ସେଇମାନଙ୍କ ପାଖରୁ ମୂଳଦୁଆ ଷ୍ଟାର୍ଟ ହେଉଛୁ, ତେଣୁ ତାଙ୍କ ପାଖରୁ ଡ୍ରଗ୍ ଏଗେନଷ୍ଟର କହିଲା ପରେ ସେଇମାନେ ବୁଝିବେ, ସେମାନେ ବି ଲୋକଙ୍କୁ ପ୍ରବର୍ତ୍ତିବେ। ମୁଁ ବି ଏମିତି ଦେଖିଛି ବହୁତ ବାପା ମାଆ ମଦ ଡ୍ରଗ୍ସ ପିଉଛନ୍ତି, ଛୁଆମାନେ ଯାଇକି ତାଙ୍କୁ ବୁଝେଇକି ତାଙ୍କୁ ଛଡ଼େଇ ଦେଇଛନ୍ତି, ଏ ବି ମୋଷ୍ଟ ୱେଲକମ୍। ତେଣୁ ସେ ବି ପ୍ରଥମ ସ୍କୁଲରୁ କଲେଜରୁ ଏଇଟା ସବୁ ଷ୍ଟାର୍ଟ ହେବା ଦରକାର। ଯେଉଁଭଳି ଭାବେ ବିଭିନ୍ନ ଯେଉଁ ଆଜି ନିରୋଧ ଦିବସ, ନିଶା ନିରୋଧ ଦିବସ ବା ଅବୈଧ କାରବାର ନିରୋଧ ଦିବସ ଯେଉଁ ପାଳନ କରାଯାଉଛି, ସେଥିପାଇଁ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଅବକାରୀ ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ତା ସହିତ ବିଭିନ୍ନ ସାମାଜିକ ସଂଗଠନ ସମସ୍ତେ ଏକ ହୋଇଛନ୍ତି। ସମସ୍ତେ କହୁଛନ୍ତି ସେ କଥା ଯେ ଅବୈଧ ନିଶା କାରବାରକୁ ବନ୍ଦ କରାଯାଉ, ନିଶା ସେବନକୁ ମଧ୍ୟ ବନ୍ଦ କରାଯାଉ, ଫଳରେ ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ, ଯେଉଁ ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ ହେଉଛି ତାହା ମଧ୍ୟ ଫେରି ଆସିପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।